ହାଏ ଷ୍ଟୁଡେଣ୍ଟସ୍, ଆଜିର ଏକ୍ସପେରିମେଣ୍ଟ ଧାତବ କାର୍ବୋନେଟ୍ ଓ ଧାତବ ବାଇକାର୍ବୋନେଟ୍ର ଅମ୍ଳ ସହ ପ୍ରତିକ୍ରିୟା। ଏକ୍ସପେରିମେଣ୍ଟ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଅମ୍ଳ, sodium carbonate, sodium bicarbonate, test tube ଓ ଡ୍ରପର। ଟେଷ୍ଟ ଟ୍ୟୁବ୍ରେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ଏବଂ ସେଥିରେ ସୋଡ଼ିୟମ୍ କାର୍ବୋନେଟ୍ ମିଶାଇବା। ଏଠାରେ ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି ଏକ କଲରଲେସ୍ ଗ୍ୟାସ୍ ନିର୍ଗତ କରେ। ଏହି ଗ୍ୟାସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ଜାଣିବା ପାଇଁ ଆମେ ଏକ ଜଳନ୍ତା ଡିଆସିଲି କାଠିକୁ ଟେଷ୍ଟ ଟ୍ୟୁବ୍ ମଧ୍ୟକୁ ନେବା। ଦେଖିଲେ, ଡିଆସିଲି କାଠିଟି ଲିଭିଗଲା, ଅର୍ଥାତ୍ ଟେଷ୍ଟ ଟ୍ୟୁବ୍ ଭିତରେ ସୃଷ୍ଟି ହୋଇଥିବା ଗ୍ୟାସ୍ଟି ଅଙ୍ଗାରକାମ୍ଳ ଗ୍ୟାସ୍ ଅଟେ। ଏହି ପ୍ରତିକ୍ରିୟାରେ ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ୍, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରେ। ପରବର୍ତ୍ତୀ ଏକ୍ସପେରିମେଣ୍ଟ, ଧାତବ ବାଇକାର୍ବୋନେଟ୍ର ଅମ୍ଳ ସହ ପ୍ରତିକ୍ରିୟା। ଡ୍ରପର ଦ୍ୱାରା କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇ ଟେଷ୍ଟ ଟ୍ୟୁବ୍ରେ ରଖିବା ଏବଂ କିଛି ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଟେଷ୍ଟ ଟ୍ୟୁବ୍ରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ମିଶାଇବା। ସୋଡ଼ିୟମ୍ ବାଇକାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଏକ କଲରଲେସ୍ ଗ୍ୟାସ୍ ନିର୍ଗତ କରେ। ଏହି ଗ୍ୟାସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ଜାଣିବା ପାଇଁ ଏକ ଜଳନ୍ତା ଡିଆସିଲି କାଠିକୁ ଟେଷ୍ଟ ଟ୍ୟୁବ୍ ମଧ୍ୟକୁ ନେବା। ଦେଖିଲେ, ଡିଆସିଲି କାଠିଟି ଲିଭିଗଲା, ଅର୍ଥାତ୍ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ସୃଷ୍ଟି ହୋଇଥିବା ଗ୍ୟାସ୍ଟି ଅଙ୍ଗାରକାମ୍ଳ ଗ୍ୟାସ୍ ଅଟେ। ସୋଡ଼ିୟମ୍ ବାଇକାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ୍, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରେ। ଏହି ଏକ୍ସପେରିମେଣ୍ଟରୁ ଆମେ ଶିଖିଲେ, ଧାତବ କାର୍ବୋନେଟ୍ ବା ଧାତବ ବାଇକାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ। ଏହା ଏକ ତାପଶୋଷୀ ପ୍ରତିକ୍ରିୟା ଅଟେ।